କୋଡ଼ିଏ ଦେବି ବୋଲି କହୁଛି, କୋଡ଼ିଏ ହଜାର ଦେବି ଯେ ଏବେ 5000 ଦେଇଦେବି ଆଉ 4 ଦିନ 3 ଦିନ ବୋଲି କହୁଛି ସେ 20 ଦେବି। ମୁଁ ତତେ ଖୁସିରେ ଗୋଟେ 1 ନମ୍ବର ଦେଇଦେଲି, ମୋ ଗାଁ ଭାଇ ମୋ ସାହି ଭାଇ କିଛି ନାହିଁ, 15 ଏକ ଢଣ ଢଣ ତଳେ ତତେ ଫିଟିଦେଲି, ଚାଲ ଯିବ ଫିଟେଇବିନି ବୁଲେଇବି ସରାଡ଼ିରେ ଛାଡ଼ିଦେବି, ଆଉ 5000 ତ ନିଅ ସେ ସର ଦେ ହେଲା 20000 ତ କହିଲୁ ଦାଣ୍ଡ ବୁଲ ଦେ ସେ 5000 ଆମେ ସେ ମଦ ପିଇବା। ହଁ ମଦ ପିଇବା ନହେଲେ କ'ଣ କରିବା କହ, ଆକ୍ୱାଲ ଧରିବି ମୁଁ, ଆକ୍ୱାଲ ଧରି ତତେ ବୁଲେଇବି, ତାକୁ ରଖିବିନି ତୋ ଘରୁ ଦେବିନି, ଧରିକି ଆଣି ମୋ ଭାଇ ହେଲା କ'ଣ କ ଭାଇ କହିବି ମୁଁ ଲଗେଇବାନି କେତେ ଦେବୁ ରେ, ମୁଁ 5000 ଅଛି 5-60 ହଜାର ଆଣିଲୁ ସେଦିନ ମାଡ଼ଗୋଳ ହେଇଥିଲି ତମ ଘରୁ ପଳେଇଥିଲି କି ତୋ ମାଇକ ନାହିଁ କି ସେ ତା ମାଇନା ସେ ନେବ ସିଏ ଖାଲି ଧାଇଁଛି ନେବାକୁ ହେଲା ଟଙ୍କା ଧାଇଁଛି ହେଲା।